गोटे निरीह नारे एते अपशब्द कहलु तते जीवार कौन आवश्यकता अछि ताकू काटिकी फोपाड़ी देवी। किछि वर्ष पूर्वरु शुण समस्ते शुण, काली साद्र अमावस्या आम पूर्वजंकु पिंड देवार दिन, तांकु मने करिवार दिन। सेथिपाई मोर माँ को मने करिकी आमे गरीब मानंकु तांकर लाउ देबा। जहाकु दरकार अछि सी आम घर को आसंतु, आउ दान रे चाउल दाली आउ लाउ नेकी जीव। आहो ता सहित आम जोगु प्राण हरैथिबा दंपति को धर्मेश और सुशील ठू मु क्षमा मांगुछि। धर्मेश चोर थिलानी, से गोटे भल मनीष थिला। मु मोर भूल पाई क्षमा प्रार्थी। ए दृश्य मान गाँव ना होची सुमलपुर। आउ सुमल गाँव परी पीढ़ी परे पीढ़ी दिनकर वंशर जमीदार शासन करुछंती। काली थिला श्राद्धर अमावास्या, आउ सेथिपाई त्रिदेव दिनकर गाँ सारा बाजा बजे बजे बोलुछंती। गाँ लोकों पाई ता सामान्य कथा होई पारे, किंतु बाहर गाँव लोकों पाई जमीदार ए बाजा बजे बहुत आश्चर्यजनक। अरे सोमू, तम गाँ रे से ढिंडरा भी बहुत बड़ लोक दिसुछि रे। ताहार पोशाक पगड़ी सबु किछि केते राजसिक, हेले काहे किए काम करूछि? से आम गाँव जमीदार त्रिदेव दिनकर। जमीदार है कि ढिंडरा नै कि बुलुछि? से कोन गोटे लोक को पारिश्रम देबा पाई बंचुछि? एते कंजूस। जदि से एते कंजूस हुअंती काली मागणारे चाउल दाली देबार एमिति घोषणा न करिथान्ते। तम मुंड खराब हो जाइछि। तांको एमती बुलिबार पछरे गोटे कहानी अछि। कहानी? मते कहानी सुनिबारे भारी भल लागे। तमे गाँव नुहे, सेथिपाई अंधार हेबा परे भी तबे मोर कहानी शुणुथिब। आमे गाँ लोक माने अंधारु डरू। तमे धान देबाकू आसीथिला, देई देल ना, पळाओ एबे, अंधार हेबाकू आसुछि। ठीक अछि जाउछि। आश्चर्य गाँव ताहार लोक गुड़ा सबू। ए गाँर कौनसी भी लोक गाँर सीमा पार करू नाहांती, सबू जिनस आणंती। प्रत्येक मासरे मु गाड़ी भरी की परिबा नहीं आसुछि, आउ आकु बिकी की पळेई जाए। प्रत्येक थरे गाँ विषय नुआ किछि गोटे सुनिबाकू मिलुछि। हेले जमीदार ढिंडरा हे कि काहे की बुलुछि? सीमारे झुलुथिबा से हातर रहस्य कौन? अंधकार हेबा परे गाँ संपूर्ण भावे सुनसान हो गला। सीमा पाखरे द्वार रे निया जलारे मशाल जले डोम पछकू न बुली गाँ भीतर को चलीगला। सबुदिन रात्रि सुमलपुर सीमारे एही मशाल गुड़िक जलुला। एही जला तोरणपुर ज्वालार शक्ति प्रकाश रे गाँर रक्षा करुथाए। सुमलपुर गाँ लोक गोटे वर्ष होलाणी सीमा पार जावाक बंद करदेले। आ जदि केही सीमा पार जाउथिले तेबे सीमार चारिपटरे प्रेतात्मा जी केवल सुजोग खोजुथाए तांको हैरान करिबार। भल लोकों को दंड दौथुबा ई आखि तोर कौन दरकार कि रे? तो आखि डोला टाणी आनिबी। जेपरिक यह एमिति थिला, श्राद्ध अमावास्यार दिन भी आसीगला। प्रति वर्ष भली जमीदारଙ୍କ घरे निज पूर्वजଙ୍କୁ पिंड प्रदान करुछन्ति। जमीदारଙ୍କ नाँ को कौशल्या देवीଙ୍କ नाँरे सबुबेଳ परी गरीबଙ୍କୁ चाउल डाली सहित कौशल्या देवीଙ୍କ पसंद लाउ मध्य बंटा जाउछि। निज पाई रखा जाइतिबा पिंड को खाइबा पाई गाँ को आसीबाकू चाहुथिले, किंतु चारिपटरे जळुथुबा ज्वाला रक्षा कारणरू काउ रूपरे कौशल्या देवी सुमलपुर प्रवेश करि पारुनथिले। आउ सीमा पाखरे गोटे गछ उपर बसी मन दुख करुथिले। ये कौन? मु तो निज गाँ को ही जाई पारुनी। आज श्राद्ध अमावास्या, मो पुआ मो नारे डाली चाउल सबू दान करी
ମୋ ପସନ୍ଦର ଲାଉ ପରିବା ସହିତ ମୋର ପିଣ୍ଡଦାନ କରିବ। ବହୁତ ଆଶା ନେଇ ଖାଇବାକୁ ଆସିଥିଲି। ମୁଁ କାହିଁକି ଯାଇପାରୁନି? ଶେଷରେ ଗାଁରେ କ'ଣ ହେଇଛି? ଗାଁର ଚାରିପାଖରେ କେମିତିଆ ରକ୍ଷା? ଗାଁ ଭିତରକୁ ସେ ଯାଇପାରୁନଥିଲା, ଆଉ ନିଜ ଆତ୍ମା ପାଇଁ ଯେଉଁ ପିଣ୍ଡ ଦିଆ ହେଉଥିଲା ତାକୁ ବି ଖାଇପାରୁନଥିଲା। ମନ ଦୁଃଖ କରି ସେ ସମାଧିକୁ ଫେରି ଯାଉଥିଲା। ତେବେ ସେ ଗୁଣୁ ଗୁଣୁ କରୁଥିବା ତମ୍ବା ମୁଦ୍ରା ଖାଉଥିବା ବାମନ ଭୂତକୁ ଦେଖିଲା। ଏ ତୁ କିଏ ରେ? ତିନିଟା ଲାଉ ଭଳିଆ ତୁ ଉଚ୍ଚ, ଗୋଟିଏ ଧଳା ମାଙ୍କଡ଼ ଭଳି ଦେଖାଯାଉଛୁ। ମୋ ସମାଧି ଉପରେ କ'ଣ କରୁଛୁ ତୁ? ମୋର ସୌନ୍ଦର୍ଯ୍ୟ ଦେଖିକି ଜଳୁଛୁ କାହିଁକି? ତୁ ତ କେବେ ମରି ଯାଇଛୁ ନା, ନିଜ କବରରେ ପଡ଼ି ରହୁନୁ କାହିଁକି? ଏଇ ଗାଁର ଜମିଦାର ମା ମୁଁ, ଆଉ ତୁ ମତେ ବୁଢ଼ୀ କହୁଛୁ? ର ତୋର ଖବର ନେଉଛି। ଜମିଦାରର ମା ହୋ କିମ୍ବା ଭିକାରୀର ସ୍ତ୍ରୀ, ମରିବା ପରେ ସମସ୍ତେ ଏକା। ଶାନ୍ତିରେ ନିଜ ସମାଧିରେ ନ ଶୋଇକି ଅମାବାସ୍ୟା ରାତିରେ କୋଉଠି ବୁଲୁଛୁ ରେ ବୁଢ଼ୀ? ଆଜି ଶ୍ରାଦ୍ଧ ଅମାବାସ୍ୟା। ମୋ ପୁଅ ମୋ ପାଇଁ ପିଣ୍ଡ ଦାନ କରିଛି। ପେଟ ଭରି ଖାଇବାକୁ ଗାଁ ଭିତରକୁ ଯାଉଥିଲି, କିନ୍ତୁ ସୀମା ପାର ନ କରିପାରି ଗାଁକୁ ପ୍ରବେଶ କରିପାରିଲିନି। ଏଇଟା କେବେ ଏମିତି ନଥିଲା, ଜଣା ନାହିଁ ଏଥରକ ସୀମା ପାର କଲା ବେଳକୁ ନିଆଁର ଜ୍ୱାଳ ଜଳୁଛି। ସେଥିପାଇଁ ମନ ଦୁଃଖ କରି ଫେରି ଆସିଲି। ମୋ ପାଇଁ ଥୁଆ ହେଇଥିବା ପିଣ୍ଡକୁ ମୁଁ ଖାଇବିନି, ତାହେଲେ ମୋ ପୁଅକୁ ପୁଣ୍ୟ ମିଳିବନି, ସେଇଥିପାଇଁ କାନ୍ଦୁଛି। କ'ଣ ସୀମାରେ ରକ୍ଷା ମଶାଳ ଜଳୁଛି? ଚାଲ ଦେଖିବା। ଏହା କହି ବାମନ ଭୂତ ଓ କୌଶଲ୍ୟା ଦେବୀଙ୍କ ଆତ୍ମା ଦୁଇଜଣ ମିଶି ଶ୍ମଶାନକୁ ପାର କରି ସୋମଲପୁର ସୀମାରେ ଠିଆ ହୋଇଛନ୍ତି। ସେ ସୀମା ପାର କରିବାକୁ ଚେଷ୍ଟା କରୁଛନ୍ତି। କୌଶଲ୍ୟା ଦେବୀଙ୍କ ସାମ୍ନାରେ ବାମନ ଭୂତ ସୀମା ପାର କରିବାକୁ ବାରମ୍ବାର ଚେଷ୍ଟା କରୁଥିଲା। ବହୁ ଚେଷ୍ଟା କଲା ପରେ ବି ସୀମା ପାର କରି ସେ ଗାଁ ଭିତରେ ପାଦ ଥୋଇ ପାରିଲାନି। ଆଉ ଜଳୁଥିବା ଜ୍ୱାଳ ମଶାଲର କାରଣରୁ ବାମନ ଭୂତ ଡେଇଁକି କାଦୁଅ ପାଣିରେ ପଡ଼ିଗଲା। କୌଶଲ୍ୟା ଦେବୀ ବହୁତ ଜୋରେ ହସିଲେ। ନିଜକୁ କ'ଣ ଭାବୁଛୁ କି ରେ ବାମନ? ତୁ ଏତେ କଥା ଗପୁଥିଲୁ, ଏଟା କରିବି ସେଟା କରିବି, ଆଉ କାଦୁଅରେ ମୁଣ୍ଡ ଠିକ ହେଇଗଲା? ଅହଙ୍କାର କମିଲା ତ? ମୁଁ ତମକୁ ସାହାଯ୍ୟ କରିବା ପାଇଁ ତମ ପଛରେ ଆସିଗଲି, ଆଉ ତମେ ମୋତେ ନେଇକି ଠଟ୍ଟା କରୁଛ। ଜାଣିଛ ମୁଁ କିଏ? ମୁଁ ହେଲି ନାଟା ଭୂତ। ମନ୍ତ୍ର କାକିର ପରିବାରରେ ମୁଁ ଗୋଟେ ସଦସ୍ୟ। ମୁଁ ଯଦି ମୋର କାକିକୁ କହିବି କ'ଣ ହବ ଜାଣିଛ? ସିଏ ତମକୁ ବାଡ଼େଇକି ତମ ହାଡ଼ ଗୋଡ଼ ଭାଙ୍ଗିଦେବେ। ଆରେ ବାମନ, ଉପରୁ ମୁଁ ଟିକେ ହସିକି ଖାଲି ଥଟ୍ଟା କରିଦଉଛି ସିନା, କିନ୍ତୁ ମୋ ମନରେ ବହୁତ କଷ୍ଟ। ଦୟାକରି ମୋ କଥାକୁ ନ ଧରିକି ମୋର ଟିକେ ସାହାଯ୍ୟ କର। ଏଇଥର ଯଦି ପିଣ୍ଡ ନ ଖାଇପାରିଲି ତାହେଲେ ମୋର ଆତ୍ମା ବ୍ରହ୍ମାଣ୍ଡରେ ବିଲୀନ ହୋଇଯିବ। ତାପରେ ମୁଁ କେବେ ବି ମୋ ପୁଅକୁ ଦେଖିପାରିବିନି। ଦୟାକରିକି ମୋ ପିଣ୍ଡ ଯେଉଁ ରଖିଛି ମୋ ପୁଅ ତାକୁ ଖାଇବାକୁ ମୋ ସାହାଯ୍ୟ କର। ଦୁଃଖରେ ସାହାଯ୍ୟ ମାଗିବା କାରଣରୁ ବାମନ ଭୂତର ମନ ତରଳିଗଲା। ସେ କୌଶଲ୍ୟା ଦେବୀଙ୍କ ଆତ୍ମାକୁ ନେଇ ମହୁଆଠାରେ ଯାଇ ମନ୍ତ୍ରବାଲି କାକିଙ୍କ ସାମ୍ନାକୁ ନେଇ ଯାଉଥିଲା ବାମନ ଭୂତ। ଯେପରି କେମିତି ଥିଲା, ଗୋଟିଏ ସ୍ତ୍ରୀ ଡାକ୍ତରଖାନାରୁ ଘରକୁ ଫେରୁଥିଲା। ଏତିକିରେ ଅନ୍ଧାର ହେଇଗଲା। ପ୍ରେତାତ୍ମା ଯୋଗୁଁ ସେ ବହୁତ ଡରି ଯାଇଥିଲା। ଗାଁରେ ଶୀଘ୍ର ଶୀଘ୍ର ଚାଲୁଥିଲା। ଏହା ଦେଖି ପ୍ରେତାତ୍ମା ତା ପଛରୁ ପଛେ ପଛେ ଚାଲିଲା। ଯଦି କୋଉ ସଚୋଟ ମଣିଷ ବିଷୟରେ ତ ନିଜ କଥା କୁହାଯିବ, ବହୁତ ଆନନ୍ଦରେ ଶୁଣୁଥାଉ ନା ତୁ? ତାହେଲେ ତୋ କାନ ଆଜିଠୁ କାମ କରିବନି। ବାମନ ଭୂତ କୌଶଲ୍ୟା ଦେବୀଙ୍କୁ ମହୁଆକୁ ନେଇଗଲା। କାକିଙ୍କ ସାମ୍ନାରେ ସବୁ କଥା କହିଲା। କୌଶଲ୍ୟା ଦେବୀ ନିଜ ଅସୁବିଧା କାକିଙ୍କ ସାମ୍ନାରେ ସବୁ ଖୋଲିକି କହିଲେ। ପୂର୍ବ ବର୍ଷ ମୋ ପୁଅ ଯେତେବେଳେ ପିଣ୍ଡ ଦେଇଥିଲା, ବିନା ବାଧା ବିଘ୍ନରେ ମୁଁ ଯାଇ ସେ ପିଣ୍ଡକୁ ଖାଇ ଦେଇଥିଲି। କିନ୍ତୁ ଏହି ବର୍ଷ ମୁଁ ସୀମା ପାର ନ କରିପାରି ଗାଁକୁ ପଶି ପାରୁନି। କୌଣସି ପ୍ରକାର ଆପଣ ମୋର ସାହାଯ୍ୟ କରନ୍ତୁ ନା କାକି। ନିଶ୍ଚୟ ସାହାଯ୍ୟ କରିବି, ଆପଣ ଆଗେ ଚାଲନ୍ତୁ ଗାଁକୁ। ଏତିକି କହି ମନ୍ତ୍ରବାଲି କାକି ସୋମଲପୁର ଆଡ଼କୁ ବାହାରିଗଲା। କାକି ସହିତ ଦୁଇଜଣ ସୀମା ପାର କରିବାକୁ ଚେଷ୍ଟା ମଧ୍ୟ କଲେ, କିନ୍ତୁ କୌଶଲ୍ୟା ଦେବୀଙ୍କ ଆତ୍ମା ଓ ବାମନ ଭୂତ ଭିତରକୁ ପ୍ରବେଶ କରିପାରିଲେନି। ତମେ ଦି ଜଣ ଏଠି ରୁହ, ମୁଁ ଯାଇକି ଭିତରେ ବୁଝିକି ଆସେ। ଏପରି କହି ଜମିଦାର ଦିନକର ତ୍ରିଦେବଙ୍କ ଘରକୁ ଗଲା ଆଉ ସବୁ କଥା କାକି କହିଲେ। ଆପଣଙ୍କ ମା କୌଶଲ୍ୟା ଦେବୀଙ୍କ ଆତ୍ମା ଗାଁ ଭିତରକୁ ପ୍ରବେଶ କରିପାରୁନି, ଆଉ ଆପଣ ରଖିଥିବା ପିଣ୍ଡକୁ ସେ ଖାଇପାରୁନାହାନ୍ତି ବୋଲି ମନ ଦୁଃଖ କରି ମୋ ପାଖକୁ ଆସିଲେ। ପୂର୍ବ ବର୍ଷ ଶାନ୍ତିରେ ଆସି ସେ ପିଣ୍ଡ ଖାଇ ଦେଇ ଯାଇଥିଲେ, କିନ୍ତୁ ଏହି ବର୍ଷ କିଛି ରକ୍ଷା କବଚ ଯୋଗୁଁ ସେଇଠି ଅଛନ୍ତି। ଆଉ ତମ ଗାଁକୁ ବଞ୍ଚେଇବାକୁ ଏହି ସୁରକ୍ଷା ଘେର ଆବଶ୍ୟକତା କାହିଁ ପଡ଼ିଲା? ଶେଷରେ କଥା କ'ଣ? ସେ ଜ୍ୱାଲା ହେଲା ସୁରକ୍ଷା।
ଯୋଉଟା ଆମେ ଗାଁକୁ ବଞ୍ଚେଇବା ପାଇଁ ରଖିଥିଲୁ କାକି। ଓ ତାହା ଯୋଗୁଁ ମା ଗାଁକୁ ଆସିପାରୁନାହାନ୍ତି। ଏତିକି କହିକି ନିଜ ମୃତ ମା ପାଇଁ ଯେଉଁ ପିଣ୍ଡ ରଖିଥିଲା ସେ ନିଜେ ହିଁ ନେଇକି ଆସିଲା। ଆଉ ଗାଁର ସୀମା ପାର କରି ଗୋଟିଏ ଗଛ ତଳେ ରଖିଲା ପରେ କୌଶଲ୍ୟା ଦେବୀ କାଉ ରୂପ ନେଇକି ଆସିଲେ। ଶୀଘ୍ର ଶୀଘ୍ର ପିଣ୍ଡ ଖାଇ ପୁଣି ଗଛକୁ ଫେରିଗଲେ। କୌଶଲ୍ୟା ଦେବୀଙ୍କ ଆତ୍ମା ବାମନ ଭୂତ ପାଖରେ ଗଛ ଉପରେ ବସିଥିଲା। ଦୁଇ ଜଣ ଅଦୃଶ୍ୟ ରୂପରେ ଥିଲେ। ନିଜ ମାକୁ କାଉ ରୂପରେ ଦେଖି ନିଜ ଦ୍ୱାରା ରଖାଯାଇଥିବା ଖାଦ୍ୟକୁ ପେଟ ଭରି ଖାଉଥିବାର ଦେଖି ତ୍ରିଦେବ ଦିନକର ବହୁତ ଖୁସି ହେଇଗଲା। ଏବେ କୁହ ତ୍ରିଦେବ, ଇଏ ଜ୍ୱାଲା କିରଣ କାହାର ରକ୍ଷା କବଚ ଭଳି ଗାଁରେ ଲଗା ହେଇଛି? ସେ ପ୍ରେତାତ୍ମାର କାହାଣୀ କ'ଣ? କିଛି ମାସ ଆଗରେ ଆମ ଗାଁରେ ଗୋଟେ ପ୍ରେତାତ୍ମା ଆସିଗଲା। ସେ ରାତିରେ କାନ୍ଦି କାନ୍ଦିକି ଗାଁରେ ବୁଲୁଥିଲା। ହେଲେ ଯଦି ସେ ରାତିରେ କାହାକୁ ଏକୁଟିଆ ଦେଖୁଥିବ ସେ ତାର ଆଖି ବାହାର କରି ନେଉଥିଲା ଆଉ ତାହାର ଜିଭ ବି କାଟି ଦେଉଥିଲା। କିଛି ସ୍ତ୍ରୀମାନଙ୍କୁ ବି ସେ ଖଣ୍ଡିଆ କରିଛି। ସେଥିପାଇଁ ଗାଁର କେତେ ଜଣଙ୍କର ଆଖି କାନ ଜିଭ ପଳେଇଲା। ସେ ସମୟରୁ ଲୋକମାନେ ଅନ୍ଧାର ହେବା ପରେ ଆଉ ଘରରୁ ବାହାରୁ ନାହାନ୍ତି। ଯଦି କିଏ ସୀମା ପାର କରିକି ବାହାରକୁ ଯାଉଛି ହେଲେ ତାହାର କ୍ଷତି ହେଉଛି, ନହେଲେ ଆଖି କାନ ନହେଲେ ଜିଭ ନେଇଯିବ। ସେଥିପାଇଁ ଗାଁର ଲୋକମାନେ ସୀମା ପାର କରୁନାହାନ୍ତି। ଆଉ ଆମ ଗାଁରେ ଯାହାର ଫସଲ ହେଉନି, ଯେମିତି ପରିବା ଧାନ ଏସବୁ ଜିନିଷ ଗୁଡ଼ା ପାଖ ଗାଁରୁ ନେଇ ଆସୁଛୁ। ଏସବୁ ପାଇଁ ସେ ପ୍ରେତାତ୍ମା ଆସିଲା। ସେ ଆମ ଗାଁକୁ କାହିଁକି ଆସିଲା କେବେ ବି ବୁଝି ହେଉନି। ସେଥିପାଇଁ ଆମ ଗାଁରେ କୌଣସି ବି ପ୍ରେତ କିମ୍ବା ଡାହାଣୀ ନ ପଶିପାରୁ ମନ୍ତ୍ର ଶକ୍ତି ରଖୁଥିବା ଆମ ଗାଁର ଡୋମ୍ ଧାତ୍ରୀ ଗାଁରେ ଜ୍ୱାଲା ତୁରଙ୍ଗର ସୁରକ୍ଷା ବନେଇଲା। ସେଦିନଠୁ ଗାଁରେ କୌଣସି ବି ପ୍ରେତ ଆସିନି। ହେଲେ ଗାଁର ସୀମା ପାର କରିକି ଯଦି କିଏ ବାହାରେ ଯିବ ହେଲେ ତାକୁ ସେ କଷ୍ଟ ଦେବ। ସେଥିପାଇଁ ଆମ ଗାଁ ଲୋକମାନେ ବାହାରେ ଯିବା ବନ୍ଦ କରିଦେଇଛନ୍ତି। ପ୍ରେତାତ୍ମା କିଏ ଆଉ ତମ ଗାଁ ସହିତ ତାର ଶତ୍ରୁତା କ'ଣ? ଏଟା ଜଣା ନାହିଁ କାକି। ମୁଁ ନିଜ ମନ ଶକ୍ତିରୁ ହିଁ ସୀମା ପାର କରିପାରିଛି। 7-8 ମାସ ଯାଏ ଆମ ଗାଁର ଲୋକମାନେ ସୀମା ପାର କରୁନାହାନ୍ତି। ଠିକ୍ ଅଛି, ମୁଁ କହିବା ଅନୁସାରେ କର, ବାକି ମୁଁ ସବୁ ସମ୍ଭାଳି ଦେବି। ଏପରି କହି ମନ୍ତ୍ରବାଲି କାକି ତ୍ରିଦେବ ଦିନକରଙ୍କ କାନରେ କିଛି କହିଦେଲେ। କାକିଙ୍କ କହିବା ଅନୁସାରେ ତ୍ରିଦେବ ଦିନକର ସୀମା ପାର କରି ଏକୁଟିଆ ହିଁ ଚାଲିବା ଆରମ୍ଭ କଲେ। ଅନ୍ଧକାର ହେଇସାରିଥିଲା ଆଉ ତ୍ରିଦେବ ଦିନକର ଏକୁଟିଆ ଚାଲୁଥିଲେ ଆଉ ପଛେ ପଛେ ଚାଲୁଥିଲେ ମନ୍ତ୍ରବାଲି କାକି। ହଠାତ୍ ପ୍ରେତାତ୍ମା ପ୍ରକଟ ହେଲା। ସେ ତ୍ରିଦେବ ଦିନକର ବେକକୁ ଧରିଲା ଆଉ ତାକୁ ପବନରେ ଉଡ଼େଇ ତ୍ରିଦେବ ଦିନକର ନିଶ୍ୱାସ ନ ଦେବା ଯୋଗୁଁ ଛଟପଟ ହେଉଥିଲା। ମନ୍ତ୍ର ପଢ଼ି ସେ ନିଜର ମନ୍ତ୍ରବାଡ଼ିକୁ ପବନରେ ପକାଇଲେ ଆଉ ପ୍ରେତାତ୍ମାକୁ ତଳକୁ ଫୋପାଡ଼ିଦେଲେ। ତ୍ରିଦେବ ଦିନକର ବଞ୍ଚି ଗାଁକୁ ଫେରି ଆସିଲା। ତାକୁ ନଷ୍ଟ କରିପାରିଲାନି। ପ୍ରେତାତ୍ମା ଏତେ ଶକ୍ତିଶାଳୀ ଥିଲା ଯେ ସେ କାକିଙ୍କ ସାମ୍ନାରେ ଲଢ଼ୁଥିଲା। ଦେଖିବାକୁ ତ ସାମାନ୍ୟ ପ୍ରେତାତ୍ମା ଦେଖାଯାଉଛି, ହେଲେ ଏହାକୁ ମୁଁ ନଷ୍ଟ କାହିଁ କରିପାରୁନି? ଲାଗୁଛି ଆଉ କିଏ ତାକୁ ସୁରକ୍ଷା ଦେଉଛି। ଏହାକୁ ନଷ୍ଟ କରିବା ସହଜ ନୁହଁ, ଏହାକୁ ବାନ୍ଧିବାର ଗୋଟିଏ ଉପାୟ ଅଛି। ମନ୍ତ୍ରବାଲି କାକି ପ୍ରେତାତ୍ମାକୁ ଗୋଟିଏ କାଚରେ ବନ୍ଦ କରିଦେଲେ। ଆଉ ବେତାଳ ପାହାଡ଼କୁ ପ୍ରସ୍ଥାନ କଲେ। ପଛ ପଛେ ବାମନ ଭୂତ ଓ କୌଶଲ୍ୟା ଦେବୀଙ୍କ ଆତ୍ମା ବି ଆସୁଥିଲା। ପବନରେ ଉଡ଼ି ଉଡ଼ି ଚାଲିଲେ। ସମସ୍ତେ ବେତାଳ ପାହାଡ଼ ପହଞ୍ଚିଗଲା ପରେ କାକି ସେଇ କାଚକୁ ବେତାଳ ସାମ୍ନାରେ ରଖି ପୂଜା ଆରମ୍ଭ କଲେ। ବମ୍ ବମ୍ ବେତାଳ ଦେବ ସନ୍ତାଳ ବିଚଲಂ ପ୍ରୟଲಂ ବମ୍ ବମ୍ ବେତାଳ। କହ ବେତାଳ କହ, ମୁଁ ଏଇ ପ୍ରେତାତ୍ମାକୁ ନଷ୍ଟ କାହିଁକି କରିପାରୁନି? କ'ଣ ମୋର ଶକ୍ତି କମି କମି ଯାଇଛି? ତୋ ଶକ୍ତି କାମ କରୁନି? କ'ଣ ହେଇଛି? ଏ ପ୍ରେତାତ୍ମାର ମୁହଁରୁ ମୁଁ ଉତ୍ତର ବି କାଢ଼ି ପାରୁନି। ଇଏ ମୋ ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। ମୋର ବେତାଳ ଶକ୍ତି ପାଇଁ ଏହା ଅପମାନ। କହ ବେତାଳ କହ। ସେ ପ୍ରେତାତ୍ମା ପାଖରେ ନ୍ୟାୟ ଅଛି। ସେ ନ୍ୟାୟ ହିଁ ତାହାର ସୁରକ୍ଷା କବଚ ହେଇକି ତମର ଶକ୍ତିକୁ ବିରୋଧ କରୁଛି। କ'ଣ ପ୍ରେତାତ୍ମା ନ୍ୟାୟ ପଥରେ? ନିରୀହ ଲୋକଙ୍କୁ ଅନ୍ଧ କାଲ ଗୁଙ୍ଗା କରିବା ପାଇଁ ଲୋକ ନ୍ୟାୟ? ଏହା କିଭଳି ନ୍ୟାୟ? କହୁଛି ଶୁଣ।
ଆଜିଠୁ ଗୋଟେ ବର୍ଷ ଆଗରେ ମାନେ 7 ଅମାବସ୍ୟା ଦିନରେ ବହୁତ ଦିନ ଆଗରେ ମୃତ୍ୟୁ ହେଇଥିବା କୌଶଲ୍ୟା ଦେବୀର ଆତ୍ମା ନିଜ ସମାଧିରୁ ବାହାରେ ଆସିକି ତାହାର ପୁଅ ପାଖରେ ଯେ ପ୍ରତ୍ୟେକ ବର୍ଷ ଗରିବମାନଙ୍କୁ ଦାନ ଦିଏ ଆଉ ତାହାର ଭଲ ପରିବା ଦାନ ଦଉଥିଲା ଆଉ ନିଜ ମାର ପ୍ରିୟ ଲାଉ ବନେଇକି ପିଣ୍ଡ ରଖୁଥିଲା, ତାକୁ ଖୁସି ହେଇକି ଗ୍ରହଣ କରିକି ସମାଧିରେ ଫେରି ଆସୁଥିଲା। ମୋ ପୁଅ ଗରିବ ଲୋକଙ୍କୁ ମୋ ମନପସନ୍ଦ ହିସାବରେ ଭାତ ଡାଲି ଲାଉ ବି ଦେଇଛି। ମୋ ସମାଧିରେ ବହୁ ମୂଲ୍ୟ ମଣି ଅଛି ଯାହା ଧୀରେ ଧୀରେ ମାଟିରେ ପୋତି ହେଇଯାଉଛି। ଯଦି କେଉଁ ଗରିବକୁ ମିଳିଯିବ ତାହେଲେ ତା ଜୀବନ ସୁଧୁରିଯିବ, ସେ ସୁଖୀ ଜୀବନ ବଞ୍ଚିପାରିବ। ଏମିତି ଭାବିକି କୌଶଲ୍ୟା ଦେବୀ ସମାଧିରେ ଥିବା ସେ ଅମୂଲ୍ୟ ମଣିକୁ କାଉ ହେଇକି ନିଜ ମୁହଁରେ ରଖିକି ଯାଇକି ଦାନରେ ଥିବା ଏତେଗୁଡ଼ା ଲାଉ ମଧ୍ୟରେ ଗୋଟେରେ ନିଜ ମନ୍ତ୍ର ଶକ୍ତିରୁ ରଖିଦେଲା। ଯିଏ ବି ପାଇବ ସେ ଭାଗ୍ୟଶାଳୀ ହବ। ସିଏ ଗଛରେ ବସିକି ସବୁ ଦେଖୁଥିଲା। କୌଶଲ୍ୟା ଦେବୀ ଏଟା ଦେଖିକି ସେଇଠାରୁ ପଳେଇ ଗଲେ ଯେ ସେ ବୁଢ଼ା ଭାରି ଭାଗ୍ୟଶାଳୀ, ହେଲେ ସେ ବୁଢ଼ା ଭାରି ଚାଲାକ ଥିଲା। ଲାଉ କଞ୍ଚା ଥିଲେ ହାଲକା ହବ ଆଉ ପାଚି ଯାଇଥିଲେ ଭାରି। ଯଦି ଏତେ ଭାରି ହେଲେ ପାଚି ଯାଇଥିବ ପୁରା, ନହେଲେ କିଛି ହେଇକି ଭାରି ହେଇଯାଇଥିବ। ବାପା ଏକୁଟିଆ ଅଛି, ଏତେ ବଡ଼ ଲାଉର କ'ଣ କରିବି? ମୋର ପଛ ଲୋକକୁ ଦେଇ ଦଉଛି, ମୋତେ ଛୋଟ ଗୋଟେ ଲାଉ ଦେଲେ ହିଁ ବହୁତ। ଏମିତି କହିକି ତାହାର ପଛରେ ଥିବା ଧର୍ମେଶକୁ ସେ ଲାଉ ଦେଇଦେଲା ଆଉ ଅନ୍ୟ ଗୋଟେ ଲାଉ ନେଇକି ପଳେଇ ଗଲା। ଧର୍ମେଶ ସେ ଲାଉ ନେଇକି ନିଜର ସ୍ତ୍ରୀକୁ ଯାଇକି ଦେଇଦେଲା। ଗୋଟେ ବୁଢ଼ା ଲୋକ ନିଜ ବଡ଼ ଲାଉ ମୋତେ ଦେଇଦେଲା ଆଉ ଗୋଟେ ଛୋଟ ଲାଉ ନେଇକି ପଳେଇ ଗଲା। ଭଲ ଲୋକ ହବ। ଚାଲ ଏଟାକୁ ଅଧା କାଟିକି ତାହାର ସାମ୍ବର ତିଆରି କର ଆଉ ବାକିର ସବଜି। ଟିକେ ଚଟଣି କରିଦଉଛି। ଠିକ୍ ଅଛି। ଠିକ୍ ଅଛି। ହଁ ହଁ, ଆଜି ଛୁଆମାନଙ୍କ ସହିତ ଆମେ ପେଟ ଭରିକି ଖାଇବା। ଆମେମାନେ ଏମିତି ପେଟ ଭରି ଖାଇକି କେତେ ଦିନ ହେଇଗଲା। ଜମିଦାରର ଦୟାରେ ଆମେ ଆଜି ପେଟ ଭରିକି ଖାଇବା। ସୁଶୀଲା ସେ ଲାଉ ଧର୍ମେଶଠୁ ନେଇକି କାଟିଲା ଆଉ ଦେଖିଲା ଭିତରେ ଗୋଟେ ଜଳୁଥିବା ହାର ଅଛି। ଇଏ କ'ଣ? ଲାଉରେ ବଜ୍ରହାର? ଇଏ କି ଚମତ୍କାର! ସେଥିପାଇଁ ଲାଉ ଏତେ ଭାରି ଥିଲା। ହେଲେ ଲାଉ ଭିତରେ ବଜ୍ରହାର କେମିତି ଆସିପାରେ? ବୋଧହୁଏ ଭଗବାନ ଆମର ପ୍ରାର୍ଥନା ଶୁଣିଲେ। ୟାକୁ ବିକ୍ରି କରିକି କରଜ ଚୁକ୍ତା କରି ଜୀବନ ଖୁସିରେ ବଞ୍ଚିବା। ଏମିତି ଧନ ଲୋଭରେ ପଡ଼ିବା କଥା ନୁହେଁ ସୁଶୀଲା। ଜମିଦାରର ଘରରେ ଚୋରି କରିକି କିଏ ବୋଧେ ଏ ଲାଉରେ ପୂରେଇ ଦେଇଥିବ। ଏବେ ଯୋଉଟା ଆମ ପାଖରେ ଆସିଗଲା, ଯୋଉଟା ଆମର ନାହିଁ, ଏଟା ଆମକୁ ଦରକାର ନାହିଁ। ମୁଁ ଜମିଦାରଙ୍କୁ ଯାଇକି ଦେଇଦେବି। ଆମକୁ ଦାନରେ ଦିଆହେଇଛି, ଆଉ ଯଦି ଲାଉଟା ଏମିତି ପଚି ଯାଇଥାନ୍ତା କି ସଢ଼ି ଯାଇଥାନ୍ତା ତାକୁ ଆମେ ନିଜର ଭାଗ୍ୟ ବୋଲି ମାନନ୍ତୁ। ଆଉ ଏଥିରେ ଅଛି ବଜ୍ରହାର। ଏଇଟା ହଉଛି ଆମ ଭାଗ୍ୟ। ଚୁପ୍ କର, ତମର ନ୍ୟାୟ। ତମେ ଖାଇବା ଆଉ ସବଜି ବନାଅ, ମୁଁ ଯାଇକି ଶୀଘ୍ର ଏ ଜମିଦାରକୁ ଦେଇ ଆସୁଛି। ଏ କହିକି ଅନ୍ଧାରରେ ବାହାରିକି ଜମିଦାର ଘରେ ପହଞ୍ଚିଲା ଆଉ କବାଟ ପାଖରେ ଛିଡ଼ା ହେଇକି ଜମିଦାର ସାହେବ, ଆପଣଙ୍କୁ ଗୋଟେ ଜିନିଷ କହିବାର ଅଛି, ବାହାରେ ଆସନ୍ତୁ ଟିକେ। ଧର୍ମେଶ ବାହାରେ ଛିଡ଼ା ହେଇକି ତାକୁ ଡାକୁଥିଲା। ଜମିଦାର ସବୁ ପୂଜା ଓ ଦାନ ସାରିକି କ୍ଳାନ୍ତ ହେଇକି ନିଜ ଘରେ ଶୋଉଥିଲା। ଦିୱାନ ହେମକେତୁ ଧର୍ମେଶର ପାଟି ଶୁଣିକି ବାହାରେ ଆସିକି ସବୁ କଥା ଜାଣି ଏ ବଜ୍ରହାରରେ ଜମିଦାରର କୁଳର ଛାପ ଅଛି। ଆକୁ ଏତେ ବିକିବା ସହଜ ନୁହେଁ। ଆକୁ ଚୋରି କରିବା ଦୋଷରେ ଫସେଇ ଦେବି, ହେଲେ ଜମିଦାର ଆହୁରି ଖୁସି ହେଇଯିବେ। ଆଉ ମାର ପ୍ରେମର ଅନ୍ଧରେ ଏ ଜମିଦାର ମୋତେ ପୁରସ୍କାର ବି ଦେଇପାରନ୍ତି। ଆକୁ କିଛି କହିକି ଫସେଇ ଦିଏ। ତ୍ରିଦେବ ଦିନକର ଗାଁର ଲୋକମାନଙ୍କର ସତତା ଜାଣିବା ପାଇଁ ସିଏ ଜାଣିକି ଏ ହାରକୁ ଲାଉ ଭିତରେ ରଖିଦେଇଥିଲେ। ତମେ ପରୀକ୍ଷାରେ ପାସ୍ ହେଇଗଲା ରେ। ସରକାର ତମକୁ ପୁରସ୍କାର ଦେବେ ହିଁ। ସିଏ ଶୋଉଛନ୍ତି, ତମେ ଏଇଠି ରୁହ। ସେ ଆଉ ଘଣ୍ଟେ ପରେ ଉଠିବେ, ତାପରେ ତମକୁ ଡାକିବି, ତମେ ଏଇଠି ବସ। ଏମିତି କହିକି ଧର୍ମେଶକୁ ପଛପଟେ ବସେଇକି ଷଡ଼ଯନ୍ତ୍ର କରୁଥିବା ହେମକେତୁ ତ୍ରିଦେବ ଦିନକର ପାଖରେ ଯାଇକି ଜମିଦାର ସାହେବ, ଗୋଟେ ବ୍ୟକ୍ତି ଆପଣଙ୍କର ମାର ହାରକୁ ବିକୁଥିଲା।
ମୁଁ ତାକୁ ଧରି ଆଣିଛି। ଏଇଟା ଦେଖନ୍ତୁ ମୋ ହାତରେ, ଏ ରହିଲା ହାର। ଏଇଟା କହିକି ତ୍ରିଦେବ ଦିନକରକୁ ସେ ଗହଣା ଦେଇଦେଲା। ତ୍ରିଦେବ ଦିନକର ସେ ହାରକୁ ଭଲସେ ଦେଖିଲେ। ଏ ଗହଣା ମୋର ମାଆକୁ ଭଲ ଲାଗୁଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ପରେ ତାଙ୍କ ସହିତ ଏ ଗହଣାକୁ ସମାଧିରେ ରଖିଦେଇଥିଲି। ସେ ଚୋର ମୋର ମାଆର ସମାଧିକୁ ଖୋଳିକି ଆକୁ ବାହାର କରିଛି। ତାହାର ଏତେ ସାହସ! ଆପଣଙ୍କ ପରି ଲୋକଙ୍କ ଶାସନରେ ଏ ଅନ୍ୟାୟ। ସମାଧିକୁ ଖୋଳିବା ବହୁତ ଖରାପ କାମ। ଠିକ୍ ସମୟରେ ତାକୁ ଦେଖିଦେଲି ଆଉ ତାକୁ ଧରିଦେଲି। ଆପଣଙ୍କ ପରି ଭଲ ଲୋକ ଆମ ମନ୍ତ୍ରିମଣ୍ଡଳରେ ଅଛନ୍ତି। ଏଟା ଆମର ସୌଭାଗ୍ୟ। ଆପଣଙ୍କର ଏ ଧରିଥିବା ଗହଣା ପାଇଁ ଏହାର 10 ମୂଲ୍ୟର ସୁନାର ପୁରସ୍କାର। ମୋତେ ଆପଣଙ୍କର ଦୁର୍ବଳତା ଜଣାଅଛି ଜମିଦାର ସାହେବ। ସେଥିପାଇଁ ଏ ଗହଣା ମୁଁ ନ ନେଇକି ଚୋରରୁ ଆଣିକି ଆପଣଙ୍କୁ ଦେଲି। ଆପଣ ମାଆକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଭାବିଲି ମୋତେ ଭଲ ପୁରସ୍କାର ଦେବେ, ହେଲେ 10 ଗୁଣା ଦେବେ ତାହାର ଆଶା ଥିଲା ନାହିଁ। ତ ସେ ଚୋରକୁ କ'ଣ କରିବା? ସିଏ ମୋର ମାଆର ସମାଧି ଖୋଳିକି ଅପରାଧ କରିଛି। ତାକୁ ଗୋଟେ ବର୍ଷ ପାଇଁ କାରାଗାରରେ ବନ୍ଦ କରିଦିଅ। ଏତେ ବଡ଼ ଅପରାଧ ପାଇଁ ଏତେ ଛୋଟ ଶାସ୍ତି? ଏମିତି ଚୋରମାନଙ୍କୁ ଡର ଥିବନି? ଏମିତି ଚୋରମାନଙ୍କୁ ଅଟକେଇବା ପାଇଁ ବଡ଼ ଶାସ୍ତି ଦେବା କଥା। ବଡ଼ ଶାସ୍ତି ମାନେ କ'ଣ? ସିଏ ଆପଣ ମାଆର ସମାଧି ଖୋଳିକି ଗହଣା ବାହାର କରିଲା ଆଉ ବିକିବାର ଚେଷ୍ଟା କରିଲା। ଏମିତି ଲୋକକୁ ସମସ୍ତଙ୍କ ଆଗରେ ଫାଶୀ ଦେଇଦେବା କଥା, ହେଲେ ଗାଁର ଲୋକମାନେ ଅପରାଧଠୁ ଡରିବେ। ତ୍ରିଦେବ ଦିନକରର ମନ ଭୁଲେଇକି ହେମକେତୁ ନିର୍ଦ୍ଦୋଷ ଧର୍ମେଶକୁ ଗାଁର ମଝିରେ ସମସ୍ତଙ୍କ ଆଗରେ ଚୋର କହିକି ସେ ରାତିରେ ହିଁ ଫାଶୀରେ ଝୁଲେଇକି ମାରିଦେଲା। ଏ ଖବର ଶୁଣିକି ସୁଶୀଲା ଜମିଦାରଠୁ ଦେଖା କରିବା ପାଇଁ ତାଙ୍କ ଘରେ ଗଲେ। ହେଲେ ଜମିଦାର କହିଲେ ସେ ଚୋରର ସ୍ତ୍ରୀକୁ ଘରେ ପଶିବାକୁ ଦେବେନି। ସୁଶୀଲାର ଏତେ ଥରେ କହିବା ପରେ ବି ତାହାର କିଏ କଥା ଶୁଣିଲେ ନାହିଁ। ଗାଁ ଲୋକମାନେ ସୁଶୀଲାକୁ କହିଲେ ଚୋରର ସ୍ତ୍ରୀ ଆଉ ଚୋରର ଛୁଆ କହିକି ଅପମାନିତ କରିଲା। ଏସବୁ ନ ସହି ପାରିକି ସୁଶୀଲା ନିଜ 2ଟା ଛୁଆକୁ ନେଇକି ଗାଁର ସୀମା ପାଖରେ କୂପରେ ନିଜ ପ୍ରାଣ ହରେଇଲା। ତାହାର ସ୍ୱାମୀର ଅନ୍ୟାୟରେ ହେଇଥିବା ମୃତ୍ୟୁ ଆଉ ଗାଁର କଥା ଯୋଗୁଁ ଆଉ ଗାଁର ଜମିଦାର ଦେଇଥିବା ସେ ଶାସ୍ତି, ତାଠୁ ପ୍ରତିଶୋଧ ନେବା ପାଇଁ ସୁଶୀଲାର ଆତ୍ମା ପ୍ରେତାତ୍ମା ହେଇଗଲା। ତାର ନିର୍ଦ୍ଦୋଷ ସ୍ୱାମୀକୁ ଅନ୍ୟାୟ ପୂର୍ବ ଶାସ୍ତି ଦେବା ଦେଖିକି ଲୋକ ଚୁପଚାପ ଛିଡ଼ା ହେଇଥିଲେ। ଗାଁରେ ତା ବିଷୟରେ ଖରାପ କଥା କହୁଥିଲେ। ତାଙ୍କୁ ନେଇକି ଖରାପ କଥା କହିକି ଯେଉଁମାନେ ମଜା ନେଉଥିଲେ ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ସୁଶୀଲାର ପ୍ରେତାତ୍ମା ବହୁତ ଲୋକଙ୍କର ଆଖି ନେଇଗଲା, ଜିଭ ଛିଣ୍ଡି ଦେଲା ଆଉ ତାଙ୍କର କାନ ଛିଣ୍ଡିକି ତାଙ୍କୁ ଅନ୍ଧ ଆଉ ଗୁଙ୍ଗା କରିଦେଲେ। ହେଲେ ଦିନକରକୁ ଏଟା ଜଣା ନଥିଲା। ତାଙ୍କଠୁ ହେଇଥିବା ଭୁଲ ଯୋଗୁଁ ହିଁ ସୁଶୀଲା ପ୍ରେତାତ୍ମା ହେଇକି ପ୍ରତିଶୋଧ ନେଉଛି। ଗାଁରେ କୌଣସି ପ୍ରେତାତ୍ମା ବୁଲିକି ଲୋକମାନଙ୍କୁ ବିରକ୍ତ କରୁଛି। ସେଥିପାଇଁ ପ୍ରେତକୁ ଗାଁରେ ପଶିବାକୁ ଅଟକେଇବା ପାଇଁ ନିଜ ଗାଁର ଚାରିପଟେ ଜ୍ୱାଲା ତୁରଙ୍ଗର ସୁରକ୍ଷା ଦେଇକି ଘେରା କରିଦେଲେ, ଯେଉଁ ସୁରକ୍ଷା ଜମିଦାରର ମାଆକୁ ବି ପଶିବାକୁ ଅଟକେଇ ଦେଉଥିଲା। ସୁଶୀଳାକୁ ନ୍ୟାୟ ଦରକାର, ସେଇଥିପାଇଁ ମୋର ବେତାଳ ଶକ୍ତି ତାର କିଛି ବି କରିପାରୁନି। ହଁ, ନ୍ୟାୟ ସୁଶୀଲାର ପ୍ରେତର ପକ୍ଷରେ। ନ୍ୟାୟ ଆଗରେ କୌଣସି ବି ଶକ୍ତି ଚାଲିବନି। ସୁଶୀଳାର ଆତ୍ମାକୁ ଶାନ୍ତି ମିଳିବନି? ତା ଆତ୍ମାକୁ କ'ଣ କେବେ ବି ଶାନ୍ତି ମିଳିବନି? କ'ଣ ସେ ପ୍ରତିଶୋଧର ନିଆଁରେ ସବୁଦିନ ଜଳୁଥିବ? ଆଜି ଯାଏଁ ମୁଁ ମୋ ସ୍ୱାମୀଙ୍କ ମୃତ୍ୟୁର କାରଣକୁ ପୁରା ଗାଁ ଲୋକଙ୍କୁ ଭାବୁଥିଲି, ହେଲେ ଆଜି ମୁଁ ସତ୍ୟ ଜାଣିଲି ସେ ଦୁଷ୍ଟ ମୁନି ହେମକେତୁର ଦୋଷ। ହଁ, ଅସଲରେ ହେମକେତୁକୁ ମାରିଦେବା କଥା। ତା ମୃତ୍ୟୁରେ ତ ଆତ୍ମାକୁ ଶାନ୍ତି ମିଳିଯିବ କି ସୁଶୀଲା? ହଁ, ମୋତେ ଛାଡ଼ିଦିଅ। ମୁଁ ଆଜି ମୋ ସେଇ ସ୍ୱାମୀର ମୃତ୍ୟୁର ଦୋଷୀ ହେମକେତୁକୁ ଦଣ୍ଡ ଦେଇକି ଖୁସି ହେବି। ମନ୍ତ୍ରମାଲି କାକି ଶ୍ମଶାନକୁ ଯାଇ ଡୋମକୁ ନେଇକି ଆସିଲା। ମନ୍ତ୍ର ପଢ଼ି ଗାଁ ଚାରିପଟରେ ଥିବା ଜ୍ୱାଳା ସୁରକ୍ଷା କବଚକୁ ନଷ୍ଟ କରିଦେଲା। ସୁଶୀଲାର ପ୍ରତିଶୋଧ ପୂରଣ ହେଲା ଆଉ ଆତ୍ମା ସବୁ ବିଲୀନ ହୋଇଗଲେ।
ଏହି କଥା ଜାଣି ତ୍ରିଦେବ ଦିନକର ପ୍ରାୟଶ୍ଚିତ କରିବା ପାଇଁ ନିଜେ ହିଁ ଗାଁ ସାରା ବାଜା ବଜେଇକି ପ୍ରଚାର କରେଇଲେ ଯେ ଧର୍ମେଶ ଆଉ ସୁଶୀଲା ଚୋର ନଥିଲେ, ସେ ବହୁତ ଭଲ ଲୋକ ଥିଲେ। ଆଉ ଏହା ପରମ୍ପରା ହୋଇଗଲା ପ୍ରତିବର୍ଷ ଶ୍ରାଦ୍ଧ ଅମାବାସ୍ୟା ଦିନ ଜମିଦାର ଗାଁ ସାରା ବଜା ବଜେଇ ପ୍ରଚାର କରନ୍ତି ଆଉ ଧର୍ମେଶର ସୁଗୁଣ ବିଷୟରେ କହନ୍ତି। ସତ୍ୟତା ନ ଜାଣି ନିଜ କର୍ମକୁ ପ୍ରାୟଶ୍ଚିତ କରିବା ପାଇଁ ଏହାକୁ ନିଜ ଦଣ୍ଡ ବୋଲି ଭାବି ଆଜି ଯାଇ ବି ପ୍ରାୟଶ୍ଚିତ କରୁଛନ୍ତି ତ୍ରିଦେବ ଦିନକର। ଏ କାହାଣୀରେ ସବୁଠୁ ବଡ଼ ଅପରାଧୀ କିଏ? ଜମିଦାରକୁ ଧୋକା ଦେଇଥିବା ହେମକେତୁ, ନା ସତ ନ ଜାଣିକି ଧର୍ମେଶକୁ ଫାଶୀ ଦେଇଥିବା ସେ ଜମିଦାର, ନା ସୁଶୀଲାକୁ ସବୁ କଥା ଶୁଣି ତା ସହିତ ଛୁଆମାନଙ୍କୁ ଆତ୍ମହତ୍ୟା ପାଇଁ ଉପାୟ ନ ଛାଡ଼ିଥିବା ଗାଁ ଲୋକ? ସବୁଠୁ ବଡ଼ ଅପରାଧୀ କିଏ? ଜାଣିବା ପରେ ବି ନ କହିଲେ ମନ୍ତ୍ରକାକିର ଶକ୍ତି କମ୍ ହେଇଯିବ, ସାବଧାନ। ଉତ୍ତର ଦିଅନ୍ତୁ।